नमस्कार, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ପ୍ଲସ୍ ରେ ମଧୁସ୍ମିତାରେ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଲଞ୍ଚର ଟାଇମ୍ ହେଇଛି। ତ ଲଞ୍ଚରେ ମୁଁ ଆଜି ପାଖାପାଖି ସବୁକିଛି ବନେଇ ସାରିଲିଣି, ବଟ୍ ମୋତେ ରୁଟି ଟିକେ ବନେଇବାର ଅଛି। ତ ସେଥିପାଇଁ ମୁଁ ଏବେ ଅଟା ଦଳିବି। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, ଆଉ ଆପଣମାନେ ମୋତେ ମିସ୍ କରୁଥିବେ କି ନାହିଁ ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ଟିକେ ମାନେ ବହୁତ ସାରା ଏମିତି ମନରେ କଥା ଥିଲା, ସେଇଗୁଡ଼ା ସବୁ ଧୀରେ ଧୀରେ କରିକି ସେୟାର କରିବି, ଗୋଟେ ବ୍ଲଗ୍ରେ ସେୟାର କରିହେବନି। ତ ସେଥିପାଇଁ ଟିକେ ବ୍ରେକ୍ ନେଇଯାଇଥିଲି। ଆଉ ସବୁ କାମରେ ଟିକେ ବ୍ରେକ୍ ସମସ୍ତଙ୍କୁ ଦରକାର ହିଁ ଦରକାର, କାହିଁକି ନା କାମ କରି କରି ମଣିଷ ଯଦି ସେଇ କାମରେ ହିଁ ପଶିକି ରହିବ, ତା ମାନେ ଆଉ ଆଖପାଖ କାମ କିଛି ବି ଦେଖାଯାଏନି, ପୁରା ଦୁନିଆଟା ଲାଗିକି ବହୁତ ଅନ୍ଧାର ବୋଲି, କାହିଁକି ନା ସେତିକି ଟାଇମ୍ରେ ହିଁ ସବୁ କାମ ସରିଯାଏ। ଆଉ ବିଲକୁଲ ବି ନିଜ ପାଇଁ ବି ଟାଇମ୍ ଦେଇପାରୁନଥିଲି, ତ ଆଞ୍ଜେଲ ପାଇଁ ବି ଟାଇମ୍ ଦେଇପାରୁନଥିଲି। ତ ଟିକେ ବ୍ରେକ୍ ନେଇଯାଇଥିଲି, ଆଉ ଏବେ ବହୁତ ଭଲ ଲାଗୁଛି ବ୍ରେକ୍ ନେଇକି। ଆଉ ସେ ପୁଣି ଥରେ ବ୍ୟାକ୍ ଟୁ ରୁଟିନ୍ ହେଲେ ବହୁତ ଭଲ ଲାଗୁଛି। ବ୍ୟାକ୍ ଟୁ ରୁଟିନ୍ ମାନେ ମୁଁ କହିବି, ସବୁବେଳେ ତ ସେଇ କାମ ସବୁ ଚାଲିଥିଲା, ବଟ୍ କାମର ମୁଣ୍ଡରେ ଯେଉଁ ପ୍ରେସରଟା ସବୁ ଥିଲା ନା, ସେଇଟା ଟିକେ ମୁଁ କମ୍ କରିଦେଇଥିଲି। ଥିଲେ ମଧ୍ୟ ମୁଁ ତାକୁ ଟିକେ ଆଭଏଡ୍ କରୁଥିଲି, ତାକି 4-5 ଦିନ ମୋତେ ଟିକେ ଆରାମସେ ଟିକେ ମୁଁ ରହିପାରିବି। ତ ଆଞ୍ଜେଲର କାଦୁଆ ପାଦୁଆ ସରିଲା ପରେ ମୁଁ ଆଞ୍ଜେଲକୁ ଟିକେ ପ୍ୟାମ୍ପର କରେ। ପ୍ୟାମ୍ପର ଇନ୍ ଦ ସେନ୍ସ, ସବୁବେଳେ ତାକୁ ପାଉଡ଼ର ଟିକେ ଲଗେଇକି, ଲୋସନ୍ ବଗେରା ଲଗେଇକି ତାକୁ ଟିକେ ମାନେ ଚୁଟିକୁ କୁଣ୍ଡେଇ ଦେଲେ ସେ ବହୁତ ଖୁସି ହୁଏ, ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତ ସବୁବେଳେ ଛୁଆମାନଙ୍କ ସ୍କିନ୍ କେୟାର କରିବା ନିହାତି ଜରୁରୀ। ତ ମୁଁ ଏଇଠି ଆଞ୍ଜେଲ ପାଇଁ ୟୁଜ୍ କରୁଛି ମାମାଆର୍ଥର ଗୋଟେ ବଡି ଲୋସନ୍। ତ ବହୁତ ଜଣ ଭଉଣୀ ମୋତେ ଆଞ୍ଜେଲର ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ କହିଥିଲେ, ମୁଁ ବ୍ଲଗ୍ସରେ ସବୁବେଳେ ଆଞ୍ଜେଲର ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ ଟ୍ରାଏ କରେ। ତ ଆଜି ଲୋସନ୍ ଲଗାଉଥିଲି, ତ ମନେ ପଡ଼ିଲା କି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମାମା ଆର୍ଥର ବଡି ଲୋସନ୍, ଯେଉଁଟାକି ମୁଁ ଆଞ୍ଜେଲକୁ ନିତିଦିନ ମାନେ ସବୁଦିନେ ଗାଧେଇ ସାରିଲା ପରେ ୟୁଜ୍ କରେ। ଆଉ ଏଇ ଲୋସନ୍ଟା ଯୋଗୁଁ ଆଞ୍ଜେଲର ସ୍କିନ୍ଟା ବହୁତ ସଫ୍ଟ ଆଉ ଫ୍ଲପି ବି ହେଇଯାଏ, ବହୁତ ମାନେ ବହୁତ ସଫ୍ଟ ଲାଗେ, ଆଉ ତା ଫ୍ରେଗନେନ୍ସ ମୁଁ ଆପଣମାନଙ୍କୁ କହିପାରିବିନି, ବହୁତ ବଢ଼ିଆ ହୁଏ। ଏମିତି ଏହାର ପ୍ୟାକେଜିଂ ଥାଏ, ମାନେ ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର ଏଇଟା ପ୍ୟାକେଜିଂରେ ଆସେ। ଆଉ ଦେଖିପାରୁଛନ୍ତି ଏଠି ଗୋଟେ ମାନେ କ୍ୟୁଟ୍ ଗୋଟେ କାର୍ଟୁନ୍ର ଚିହ୍ନ ଅଛି। ମାମା ଆର୍ଥର ସବୁ ପ୍ରଡକ୍ଟରେ ଏମିତି ଗୋଟେ କ୍ୟୁଟ୍ର କାର୍ଟୁନ୍ ଚିହ୍ନ ଥାଏ, ଯେଉଁଟାକି ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ଆଉ ଏଇଟା ହେଉଛି ମାମା ଆର୍ଥର ମଶ୍ଚରାଇଜିଂ ଡେଲି ଲୋସନ୍ ଫର୍ ବେବିଜ୍। ଏଇଥିରେ ଯେଉଁ ଇନ୍ଗ୍ରିଡ଼ିଏଣ୍ଟ ଅଛି ସବୁ ନେଚୁରାଲ ଇନ୍ଗ୍ରିଡ଼ିଏଣ୍ଟ ୟୁଜ୍ କରାହେଇଛି, ଏଇଥିରେ ସିଆ ବଟର୍ ଆଉ ଜୋଜୁବା ଅଏଲ୍ ୟୁଜ୍ କରାହେଇଛି, ଯେଉଁଟାକି ଛୁଆମାନଙ୍କର ସ୍କିନ୍କୁ ବହୁତ ମାନେ 24 ଘଣ୍ଟା ପାଇଁ ପୁରା ସଫ୍ଟ ରଖିବ, ମୁଲାୟମ ରଖିବ, ଆଉ ତା ସହିତ ପୁରା ଯେଉଁ ମଶ୍ଚରାଇଜ୍ଟା ସେଇଟା ପୁରା 24 ଆୱାର୍ସ ପାଇଁ ଲକ୍ ହେଇକି ରହିବ। ଯଦି ଆପଣ ଦିନରେ ଥରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେକେଣ୍ଡ ଥର ୟୁଜ୍ କରିବା ପାଇଁ ଦରକାର ହିଁ ନାହିଁ। ତ ଏଇ ଲୋସନ୍ର ୟୁଜ୍ଟା ବି ବହୁତ ସିମ୍ପଲ୍, ଯେତେବେଳେ ଛୁଆ ଆପଣଙ୍କର ଫ୍ରେସ୍ ହୁଏ ମାନେ ଗାଧୁଆ ପାଧୁଆ କରିସାରିଲା ପରେ, ଆପଣମାନେ ଏମିତି ହାତରେ ଟିକେ ଲୋସନ୍ ନେଇଯାଆନ୍ତୁ, ଆଉ ପୁରା ବଡି ସାରା ଡଟ୍ ଡଟ୍ କରିକି ତାକୁ ଭଲସେ ଟିକେ ମାଲିସ୍ ଟାଇପ୍ର କରିଦିଅନ୍ତୁ। ୱିଦିନ୍ ଏ ସେକେଣ୍ଡ ଏଇଟା ସ୍କିନ୍ରେ ଇଜିଲି ବ୍ଲେଣ୍ଡ ହେଇଯାଏ, ତ ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି, ବହୁତ ମାଲିସ୍ କରିବା ବି ଦରକାର ନାହିଁ, ଥରେ ଖାଲି ଏମିତି ହାତ ବୁଲେଇ ଦେଲା ମାନେ ଏଇଟା ସ୍କିନ୍ରେ ଆବଜର୍ଭ ହେଇଯାଏ। ଆଉ ଲଗେଇଲା ପରେ ଛୁଆମାନଙ୍କୁ ଆର ଫ୍ରେଗନେନ୍ସ ବହୁତ ଭଲ ଲାଗେ, ତ ଛୁଆମାନେ ଅଟୋମେଟିକ୍ ସେଇଟାକୁ ବହୁତ ଫ୍ରେସ୍ ଫିଲ୍ କରନ୍ତି। ଆଉ ଏ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ କେମିକାଲ ଫ୍ରି ହେଇଥାଏ, ଏଇଥିରେ ନ୍ୟାଚୁରାଲ ଇନ୍ଗ୍ରିଡ଼ିଏଣ୍ଟ ୟୁଜ୍ କରାଯାଇଥାଏ। ଆଉ ତା ଛଡ଼ା ମାମା ଆର୍ଥର ଯେଉଁ ସବୁ ପ୍ରଡକ୍ଟ ୟୁଜ୍ କଲା ପରେ ମୋତେ ବହୁତ ପଜିଟିଭ ରିଜଲ୍ଟ ମିଳିଛି ଆଞ୍ଜେଲ ଦେହରେ। ବହୁତ ଦିନ ଧରିକି ମୁଁ ଏଇଟାକୁ ୟୁଜ୍ କରୁଛି, ଆଉ ଫ୍ରାଙ୍କଲି କହିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା ଏଇ ପ୍ରଡକ୍ଟଟା। ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ ପଜିଟିଭ ବ୍ରାଣ୍ଡ, ଦେ ରିସାଇକଲ୍ ମୋର ପ୍ଲାଷ୍ଟିକ ଦେନ୍ ଦେ ୟୁଜ୍। ଆଉ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଇଜିଲି ମାମା ଆର୍ଥର ୱେବସାଇଟ୍ରେ, ଆମାଜନ୍ରେ ଆଉ ଫାଷ୍ଟ କ୍ରାଏରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ କିଣିପାରିବେ। ସବୁଗୁଡ଼ା ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଆଉ ସ୍କ୍ରିନ୍ ଉପରେ ଗୋଟେ କୁପନ୍ କୋଡ଼୍ ମେନ୍ସନ୍ ହେଉଛି, ସେଇଟାକୁ ଯଦି ଆପଣ ୟୁଜ୍ କରିବେ ତାହେଲେ ଆପଣମାନେ 20% ଡିସ୍କାଉଣ୍ଟ ମିଳିବ ମାମା ଆର୍ଥର ୱେବସାଇଟ୍ରେ। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ପିଟାରୁ ମାନେ ସାର୍ଟିଫାଏଡ଼୍, ତ ବିଲକୁଲ ବି ଡରିବାର ନାହିଁ, ଆଉ ସେଇଟା କ୍ରୁଏଲିଟି ଫ୍ରି ବି ହେଇଥାଏ, ତ ଇଜିଲି ଆପଣମାନେ ଆପଣଙ୍କର ଛୁଆମାନଙ୍କର ସ୍କିନ୍ ଉପରେ ଏଇଟା ଆପ୍ଲାଏ କରିପାରିବେ। ଲଞ୍ଚ ପରେ ଡାଇରେକ୍ଟଲି ଏବେ ଆପଣମାନଙ୍କ ସହିତ କଥା ହେଉଛି, ଟାଇମ୍ ହେଲାଣି ପାଖାପାଖି 6:15 ଏମିତି କ'ଣ ହେଲାଣି। ତ ଭାବିଲି କି ଚାଲ, ବହୁତ ସମୟ ହେଲା ଆପଣମାନଙ୍କ ସହିତ କଥା ହେଇନି, ବସିଯାଏ ଟିକେ, କାହିଁକି ନା ବହୁତ ଦିନ ହେଲା ବାଲକୁନିରେ ବସି ହଉନଥିଲା, ଆଜି ଟିକେ ପାଗଟା ମାନେ ଖରା କରିଛି, ତ ସେଥିପାଇଁ ଆଜି ବସିବାକୁ ପାଇଁ ଭଲ ଲାଗୁଛି ମାମା କାମ। ତୁ ବସ। ତ ଏଇଠି ରହିଲା କୁନୁ ଆଞ୍ଜେଲ, ହାଇ କରିଦିଅ ସମସ୍ତଙ୍କୁ।
हाय करो, हाउ आर यू? पार्टी करेगी? आई एम फाइन। पार्टी करेगी ना बेबी? पार्टी करी को? वे जस्ट एंजल को टिके बिस्किट देली, से बिस्किट बस के खाउतला। तुम भाबले कि चालो देखला बेळ को मो पछे पछे पळे आसल बिस्किट खाई कि आ गोटे जो मिले पेपर बोट राम पापड़ सेटा को से खाए, मने बहुत भल पाए खाया पई। हस्बैंड जाई छंदी खीर आनिया पई, तो आज खीर टिके सरी आई छी। काली टिके माने हमर एमती घर काम हे टिके थिला, तो आ गोटे नुआ एक्वेरियम सेटअप पड़ूलु, माने नुआ एक्वेरियम सेटअप माने कौन कहली, से एक्वेरियम टा एक्चुअली आगु आणिकी थुआ हेतिला, बट हस्बैंड का प्लानिंग थिला कि अलग गोटे किछि करिवे, तो ताकू टिके जोगाड़ जंत्र करा हला। मंजी पका हेची, मु आपण मानको परे देखेबी, मंजी पकेई कि सेडा को गच्छ करा हबो, ता परे माछ छडा हबो। तो एमितिया जिंस गुडा आज काली सब हस्बैंड का मन रे पसुची, मु भी बेळ बेळ बुझी बारेनी, बट बट मैंने करवा कथा जहाँ को जहाँ पसंद सेटा ही कले बहुत मन को शांति मिले। मत भी जहाँ पसंद मुँह भी सेटा करे, मत भी बहुत शांति मिले। तो भाभी देखो तो कान राणी केमती भी सेटा कर, तो आज भाभी थी संध्या बेले वाकिंग जी, बट जी आसे कहीं आज मॉर्निंग रे एत वाक करनी, बहुत कम कर 40 मिनट पाखापाखि वाकिंग करी, और सेटा भी स्लो रे करी। तो तो मुँ भाजी 15-20 मिनिट जाए कि गोटे हाफ एन आवर मिनिमम जाए कि वॉकिंग करके आसबी, तो टिके भल लगे। तापर आज टार्गेट है 7:30 सुधा डिनर करवा, आज स्टार्ट करी किसी नुआ जिनस करवा। तो लाइफ टा को सब बेले किसी इंटरेस्टिंग निजक ही करवाई पड़े, आउ जानते तो एबे केते माने सब यूट्यूब रे माने खोलतु कि फेसबुक रे खोलतु, जुआडे खोलुचंदी खोलतु। बहुत सुशांत सिंह राजपूत रे ही सब डेथ न्यूज आपण मन को मिलिबो, आउ बहुत खराब लागिला से दिन सुनी कि रबार दिन, तो बट कौन करिवा, मनीष जेबे जीवा खुथिबो तो ऑटोमेटिक पळेइबो, बट से जहा कले सेटा तांकु करिवार नथिला। दुनियाटा एमती खालीटा रे माने शेष हो जाएनी, बहुत स्ट्रगल करा पड़े, बहुत निज को उठा पड़े, समस्त लाइफ रे डिप्रेशन आछ। से स्टोरी मु आपण मानको केबे आउ केबे कहबी, जदि कहबी मु एई ब्लॉग टा 20 मिनट कोन 30 मिनट हेले भी से जिंस सरीवनी, बट डिप्रेशन सब बळे बस बस एंजल पढ़ी होली कोई की निके आसला। मामा एमती कोन टावल पकेज बेबी, एटा को खट उप खट उप पर नेगी रखी दियो, जा खट पखे ने रखी दियो, टावल सब पके दी की तळे देखन कोन करिवे छुआ। तो सेमी दिया समस्त लाइफ रे अपन डाउन्स रहे, समस्त लाइफ रे सुख दुख आसे, बट लोक माने कोन करंती सुखटा को बहुत इजीली सही जानती, माने एंजॉय करती, दुख आसिले सही परंती, सेइटा ही आमानकर सबुत बड़ हुए। आ सब बेले बिलीव रखिया कथा कि भगवान जदि दुख देइचंदी ताहाले सुख ऑटोमेटिक आसीबो, आ जदि सुख देइचंदी सेइटा भी आगरु गेस कर दवा को पड़िबो कि एमितिबा एमितिका भी दुख किछि जिंस जदि आसिले मु माने सेतिकी साहस करिकी फाइट करि परिबि। तो ए जिंसटा को सब बेले मन रखिया पई पड़िबो, किछि कथा नै जानला कहला किंतु सही जिनस सी जो कले बहुत किसी शिखा कथा, जमती कि मत लगे कि एमती सुसाइड कले कि सल्यूशन हुए नी, दुनिया छाड़ीदे तो आपण मैंने मैंने आपण तो आखि बुझीदे, ता पछरे भल है कि खराब है बिल्कुल भी जना पड़ेनि। तो सेमतिया कहीकि मत बहुत खराब लगुला, 3-4 दिन है ब्लग कर नी, मैंने ब्लग सत कह गल से तो रिजन ना कहीं मीछ कह आपको, बट मुझुरी मो लाइफ टा को सेटल डाउन कर, तो सेटल डाउन करी ये देखुन आंजेल रमती करामती, ये गोटे स्नेक्स टाइप रही आंजेल को ड्र कर, तो मुझे लिभे लिभे दे ड्र कै कर। तो कौन कह टे लाइफ टाक सेटल डाउन करार चलो बेस गपी देली, आस बसिके मानने ये हेल्प करुच्ची, हजबैंड आसला जाए तापर मुझे रखिकी जी तल को देखे कौटी से एरुंडी पेनसिल कल नो मामा नट गुड बेबी नाइस ना नो बेबी नट नाइस ये बुक्स लिख लेखिया बुक्स रे ताको खराब पाइदला मैंने सेम तैयारी।
जमती कहली आज साढ़े सतटा सुधा मुझे डिनर कम्प्लीट करी तो ये टाइम हो साढ़े सतटा तो डिनर रे आज बहुत मोर गोटे फेवरेट जिनस जोटा कि इडली और चना तरकारी तो ये तीन टा इडली नहीं कहीं भोक बिलकुल भी हो ना रुटी खायापे बिलकुल भी इच्छा ना तो यही टाइम जमी मैंने इच्छा हुए नहीं सो से टाइम मोर फेवरेट किसी जब मिल जाए मतलब बहुत भल लगे इडली एक्चुअली ब्रेकफास्ट बनई बट टे रही जाता तो सहीटा मुझे खाऊँगी आधा स्लाइस मुकुड़ी नहीं आ काकुड़ी खाइबा वेट लॉस पे बहुत भल आगु खाऊ नी बट एबे आउ थरे पण मन को बुझे खाऊ छी तो चलो तो मु खाई दिए तापर अपन मन के साथ कथा हो छी एगारटा एबे जस्ट तलू टे वाक करके आसलु कहीं बहुत बढ़िया पवन होता बहुत जल्दी भी डिनर कर दे थी तो मुझे भाविली चलो जाइए बुलिक आसवा किचेन पूरा क्लीन कर दे पूरा देखी पड़ी बढ़िया ये सका एक्चुअली बतरे थी छोले तार पानीटा टे चेज करद तो ये छोलेटा का करी लंच रे आउ कौन गोटे वेजिटेबल किसी गोटे करदेज का पूरा गैस पूरा क्लीन एपट काउंटरटा भी क्लीन खाली दहीटा को मत फ्रिज रखे रखे दही नथिला तो मुझे दही पक दही गला भितर को सब कम सरला बहुत शांति लगे एक्चुअली एवं जी टे मुह को वाश करी वाश करना टे रिलैक्स हवा कथा शोवा कथा किसी कम नहीं तो चलत आए कम डेरी करवा आराम से बस कि सहित कथा मुँह मुह धोई सारे कहीं बहुत टायर्ड लगुच देखिपड़ मुहटा सका छटा उठली एगारटा है मत टे भिड कम भी था जना नहीं मुझे भिडटा आज करपर कि ना कहीं गोटे गोटे ब्रांडर कौन हुए ना जदि से वीडियो मते कहते प्रमोट करने आप हो कि मानने किसी कौन कह प्रडक्ट वगैरह हो तो ताकू मिनिमम तो 10 डेज कि सप्ताह खंडे टाइम निए सप्ताह भितर टे यूज कला मतलब भल लगे मुझे दिए बहुत एमती प्रडक्ट मुझे आप देखी नेक्स्ट ब्लॉग रे जदि हम मु प्रडक्ट मोर कलेक्शन सेयर करी मत के रिव्यू आसे मुझे के करा करा भी कह कहीं बहुत सारे एमती प्रडक्ट आसे जोटा कि मानने बिलकुल भी इच्छा हुए नहीं तो से मानने बिलकुल भी रिव्यू देवाक भी भल लगे कहीं निजी जब भल लगे मुझे सहित कहीं सेयार करी से वेस्ट अफ मनी मानने वेस्ट अफ टाइम वेस्ट अफ मनी वेस्ट अफ मानने सब मोर एफर्ट भी वेस्ट जीव तो मुझे कैनि बट केतरा जिनस बहुत भल थाए तो ताकु टाइमली प्रेजेंट करने मत पड़े सेमती मत का गोटे भिडर पुणी मानने आसला तो से मैंने कही कि शनिवार सुधा भिड करने बट मुझे पर्यटन तो आज शुक्रवार राति है एबंत भिड कर देखा जापड़ी कि नहीं सहीटा भी मुझे जानी मानने राति साढ़े एगारटा है जड़े मुझे कि ना सका भी करदे हम बट डोंट नो पॉसिबल हम जदि
କରିବି ନହେଲେ ନାହିଁ ମୁଡ୍ ଉପରେ ଡିପେଣ୍ଡ କରେ କାହିଁକିନା ସେ ଜିନିଷଟାକୁ ମୋତେ ଟିକେ ସ୍କ୍ରିପ୍ଟ ଲେଖିବାର ବି ଅଛି ସ୍କ୍ରିପ୍ଟ ଲେଖିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନହେଲେ କିଛି ଭୁଲ ଭାଲ କହିଦେବି ତ ମୁହଁ ୱାଶ ସରିଲା ଆଉ ଦେଖୁଛନ୍ତି ଆଞ୍ଜେଲର ହାଉସ ମାମା ହାଉସ କାହିଁ ହାଉସ ତ ସେଇଟା ହଉଛି ଆଞ୍ଜେଲର ହାଉସ କଣ କହିବ ସେପଟେ ସବୁ ପିଲୋ ଗୁଡା ଆଣିକି ସବୁ ମାନେ ସେପଟେ ସବୁ ପିଲୋ ଗୁଡା ଆଣିକି ସବୁ ଯାତ୍ରା କରିକି ରଖିଛି ସିରମ ଟିକେ ଆପ୍ଲାଏ କରିବି ମାମା ଲାପଟପ୍ ପୋଛିଲେ ବି ତ ମୋ କଥା ପଚାରିବା ଯଦି ମୁଁ କହିବି ମାନେ ମତେ ସବୁ କାମ ସରିଲା ପରେ ବହୁତ ରିଲାକ୍ସ ଲାଗୁଛି ଆଜିକାଲି ଆଉ ମାନେ ବହୁତ ସାରା ମୁଁ କିଛି ମୋର ଲାଇଫରେ ଚେଞ୍ଜ କରିଛି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ହିଁ ମୁଁ ଭିଡିଓ ବନେଇବି ସେମିତି ମୋର କିଛି ଉଦ୍ଦେଶ୍ୟ ନାହିଁ ଭିଡିଓ ବନେଇବା ପାଇଁ ତ ଯଦି ଯେଉଁମାନଙ୍କୁ ଦରକାର ତ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ମୁଁ କଣ କରୁଛି ଆଜିକାଲି ଡେଲି ଲାଇଫ ବହୁତ ଗୋଟେ ମାନେ କଣ କହିଲେ ଗୋଟେ ପଜିଟିଭିଟିରେ ବଞ୍ଚିବା ପାଇଁ ହେଲେ ମଣିଷକୁ ବହୁତ କିଛି ଚେଞ୍ଜ କରିବା ପାଇଁ ପଡେ କାହିଁକି ନା ଆପଣଙ୍କର ସରାଉଣ୍ଡିଂରେ ବହୁତ ପ୍ରକାର ଲୋକ ଥାନ୍ତି ବହୁତ ଜଣ ବହୁତ କଥା କହନ୍ତି ବହୁତ ଜଣ ମାନେ ଆପଣଙ୍କୁ ଡିମୋଟିଭେଟ କରନ୍ତି ବହୁତ ଜଣ କୁହନ୍ତି ଯେ କାମ କଣ କରିବୁ ବଟ୍ ସେଇ ଜିନିଷଟା ଆପଣଙ୍କ ପାଇଁ ଭଲ ହେଇଥାଏ ବଟ୍ ଲୋକମାନଙ୍କ କଥା ତ ଶୁଣିବା ପସିବୁଲ ନାହିଁ କେତେ କ୍ଷେତ୍ରରେ କଣ ହୁଏ ନା ବାରମ୍ବାର କହିଲେ ଆମମାନେ ସେଟା ଆକ୍ସେପ୍ଟ କରିଦେଉ ଆଉ ଯାହା ପ୍ରତି ବଦଳରେ ଆମମାନଙ୍କୁ ରିଜଲ୍ଟଟା ବହୁତ ଖରାପ ମିଳେ ତ ସେଥିପାଇଁ ବହୁତ କିଛି ଚେଞ୍ଜେସ୍ କରିଛି ପାଖାପାଖି ଦୁଇ ମାସ ହେଇଯିବ ବଟ୍ ରିଜଲ୍ଟ ମତେ ଏବେ ଟିକେ ଟିକେ ମିଳୁଛି ଆହୁରି ବି ବହୁତ ସାରା ଜିନିଷ କରିବାର ଅଛି ମୁଁ ଗୋଟେ ବୁକ୍ସ ପଢୁଛି ସେ ବୁକ୍ସଟା ମତେ ବହୁତ ସରି ବୁକ୍ସଟା ମତେ ହେଲ୍ପ କରୁଛି ଆଉ କେବେ ଆଉ କେବେ କହିବି ସେ ବୁକ୍ସ ବାରରେ କାହିଁକି ନା ମୁଁ ଆହୁରି କମ୍ପ୍ଲିଟ୍ କରିନି କମ୍ପ୍ଲିଟ୍ କଲା ପରେ ହିଁ ମତେ ରିଜଲ୍ଟ ମିଳିବ ବହୁତ ଗୁଗୁଲ୍ କଲି ବହୁତ ସାରା ସର୍ଚ୍ଚ କଲା ପରେ ମୁଁ ବୁକ୍ସଟାକୁ ମଗେଇଲି ମୋ ଲାଇଫର ଫାର୍ଷ୍ଟ ବୁକ୍ସ ଯୋଉଟାକି ମୋ ନିଜ ଇଚ୍ଛାରେ ମୁଁ ପଢୁଛି ମାନେ ଷ୍ଟୋରି ଯେତେବେଳେ ଛୁଆ ଥିଲି ଷ୍ଟୋରି ବୁକ୍ ମାନେ ଗପ ବହି ବାଦ ଯଦି ମୁଁ କିଛି ଗୋଟେ ଆଗ୍ରହ ପ୍ରକାଶ କରିଛି ତାହେଲେ ଏଇ ବୁକ୍ସଟାକୁ ଜଣା ନାହିଁ ସେଇଥିରୁ ମୋତେ କେତେ ବେନିଫିଟ୍ ମିଳିବ ବଟ୍ ଆଗ୍ରହ ଗୋଟେ ହେଲା ତ ମୋ ହଜବେଣ୍ଡ କହିଲି ପ୍ରଥମ ଥର ପାଇଁ ମୋତେ ବହୁତ ଦିନ ମାନେ ଛୁଆଠୁ ଏବେ ପର୍ଯ୍ୟନ୍ତ ପାଖାପାଖି 20 ବର୍ଷ ଧର କାହିଁକି ନା 5-6 ବର୍ଷରେ ହିଁ ମୁଁ ଷ୍ଟାର୍ଟ କରିଥିଲି ତ 15-17 ବର୍ଷ ପରେ ମତେ ପୁଣି ଆଉଥରେ ଚାନ୍ସ ମିଳୁଛି ଗୋଟେ ବୁକ୍ସ ପଢିବା ପାଇଁ ତ ପଢିବା ଗୋଟେ ଥର କଣ ହଉଛି ତ ଏବେ ଯିବି ଟିକେ ବୁକ୍ସ ତାର ଆଉ 2 ପେଜ୍ ମୁଁ ପଢିବି ଆଞ୍ଜେଲ ସେ ଭିତରେ ତାର ପାଣି ପିବ ନୋ ମାମା ତ ଯା ହାତ ଧୋଇକି ପଳେଇ ଆସୁ ଯା ହ୍ୟାଣ୍ଡ ୱାଶ କରିଦେଲୁ ହ୍ୟାଣ୍ଡ ୱାଶ କରିଦିଅ ଯାହା ପଡିଲା ତାହା ଛୁଇଁ ଦିଏ ତ ପାଟିରେ କେତେବେଳେ ମାରିଦେବ କହିକି ଡର ଲାଗୁଛି ଯାହା ହ୍ୟାଣ୍ଡ ୱାଶ କରିକି ପଳେଇ ଆସିଛି ମିସ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି ବଟ୍ କରିନଥିଲି ଆଜି ସେମିତି କିଛି ଖାସ୍ ବନେଇନଥିଲି ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ କିଛି ବି ମାନେ ଡିନର କି ଲଞ୍ଚର ରେସିପି ସେୟାର କଲିନି ଆଉ ଚଣା ଆଳୁ ତରକାରୀ ରେସିପି କ'ଣ ଆପଣମାନଙ୍କ ସହିତ ଦେବି ମୋଠୁ ଭଲ ବନଉଥିବି ଆପଣମାନେ ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ବହୁତ ବହୁତ ଭଲ ଲାଗିଥିବ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡିଓରେ ରହୁଛୁ ଜୟ ଜଗନ୍ନାଥ ନମସ୍କାର ଏଣ୍ଡ ବାଏ ବାଏ ଗୁଡ୍ ନାଇଟ୍ ଟେକ୍ କେୟାର ଲଭ୍ ୟୁ ବାଏ।